ଚୌଷମ କାଚ ଆଗ ପଛ କମ ଦିଶଇ ସଚ ମୁକୁତା ଶେରକୁ ମାଣିକ ଚୋରି ଅଁଳା ମାଞ୍ଜିଏ ଘାଗଳା ପଡ଼ି ରସଣୀ ଉପରେ ଚାପଣି ସୂତ ସଇ ସଙ୍ଗ ତୁଣି ଉଜ୍ଜଳ ଚିତା ସୁରଙ୍ଗ ପାପୁଲି ଉଜ୍ଜଳ ନଖ ଦର୍ପଣ ମୁଜିଲେ ଦିଶେ ଶ୍ରୀମୁଖ କଣ୍ଠେ ବଡ଼ ଚଣା ତଳେ ଘାଗରା ଘୁଦ୍ର ପହଳାକୁ ମୋତି ହରିଣା ଦଶରି ସୂତା ମାଣିକ୍ୟରେ ଝରି ବାଘ ନଖ ଲାଗି ସୁନା ଶିକୁଳି ଦଶ ଅବତାର ଗୋପାଳ ଚକି ରତ୍ନ ପଲଙ୍କେ ବିଜୁଳି ଝଟକି ନାସାରେ ବସଣି ଝାଉଁଳି ଗୁଣା ଝଟକେ ଚାହାଣି ବିବେକ ବଣା ଗଜ ପହଳାକୁ ଚିତା ତିଳକ ରଙ୍ଗ ଝାଞ୍ଜିରି ମଳୟ ମାଣିକ୍ୟ କମଳ ନୟନ ସରୁ କଜଳ ଧନ୍ୟ ସେ କମଳା ମୁଖ ଉଜ୍ଜଳ କାନେ କାନ ଫୁଲ କାନରେ କାପ ପେଣ୍ଡି ଫିରି ଫିରା ମୁକୁତା ଥପ ଚନ୍ଦ୍ରମଲ୍ଲି କଢ଼ି ଚନ୍ଦ୍ର ବଳିଆ ଚରଣେ ନୂପୁର ବଳା ଝୁଣ୍ଟିଆ ବାଜେଣି ପାହୁଡ଼ ସରୁ ଅଳତା ନବନାଗରକୁ ନବ ବନିତା ନାହିଁ ପଟାନ୍ତର ତିନି ଭୁବନ ଛାଞ୍ଚ ସୁନ୍ଦରୀ ଯୁବତୀ ରତନ ତଳେ ଚୁଆ ଟୋପି ଲେଖିଲେ ଆଣି ମୁକୁତା ଶିଉଳି ମଥାରେ ମଣି ସୁବାସ ହୋଇ ଶ୍ଵେତ ପଦ୍ମବାସୀ କଳା ମେଘ ଜହ୍ନ ଶରଦ ଶଶୀ